ସେଥିରେ ଯାହା ଆପଣମାନେ ମୋତେ ପଚାରୁଛନ୍ତି ସେ ସମ୍ବନ୍ଧୀୟ ଦଫା ତା ବିରୁଦ୍ଧରେ କୌଣସି ନାହିଁ ଏବଂ ଇଣ୍ଡିଆନ୍ ପେନାଲ୍ କୋଡ଼୍ର 419 420 120B ଏଣ୍ଡ 66-67 IT ଆକ୍ଟରେ ତାକୁ ଆରେଷ୍ଟ କରାଯାଇଛି ଏବଂ ତାର ବେଲ୍ ବର୍ତ୍ତମାନ ପ୍ରେୟାର କରାଯାଇଛି। ଅନୁଗୁଳ କୋର୍ଟରେ ତାର CD ମାଗିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ପରେ ମୋ ତରଫରୁ ମଧ୍ୟ ଆବେଦନ କରିଛି ଯେ ସେ ପ୍ରକୃତରେ ଆତଙ୍କବାଦୀ କି ନାହିଁ। ବେଲ୍ ପକାଇବାଟା ବଡ଼ କଥା ନୁହେଁ, ଯେ ଆମର କ୍ରିମିନାଲ୍ ଲ'ର ଗୋଟେ ବଡ଼ କନ୍ସେପ୍ଟ ଅଛି ଯେ ଯିଏ ବି ଆମକୁ ପ୍ରେୟାର କରିବ ଯେ ମୋ ପାଇଁକି ଆପଣ ଓକିଲ ରୁହନ୍ତୁ, ତା ପାଇଁକି ପକାଇବାରେ କୌଣସି ଅସୁବିଧା ନାହିଁ। ଏକ ଦ୍ୱିତୀୟ କଥା, ଆଉ ତ ଜଜମେଣ୍ଟ କଥା ମୁଁ କହିବିନି, ଯେପର୍ଯ୍ୟନ୍ତ ତା ବିରୁଦ୍ଧରେ କୌଣସି ଆଲିଗେସନ୍ ସେ ସମ୍ବନ୍ଧୀୟ ନାହିଁ, ତେଣୁ ବେଲ୍ଟା ଏଠି ନ ହୋଇପାରେ, ଉପରକୋର୍ଟରେ ଦେବା ମୋର ଆଶା ଓ ବିଶ୍ୱାସ। ରିମାଣ୍ଡ ଆବେଦନ କରିନାହାନ୍ତି, ରିମାଣ୍ଡ ଆବେଦନ କରିପାରନ୍ତି। ସେ ମୁଁ ଶୁଣୁଛି ଯେ ତାଙ୍କର କେଉଁଠି ପଞ୍ଜାବରେ କ'ଣ ଗୋଟେ ଅଛି, ପଚାରୁଥିଲି ତାକୁ ବ୍ୟକ୍ତିଗତ ଭାବରେ, ସେ କହିଲେ ମୋର ପଞ୍ଜାବରେ ଗୋଟେ ଅଛି ଯେଉଁ କେସ୍ଟା ସେଇଟା ଏ ରିଲେଟେଡ୍ କିଛି କେସ୍ ନୁହେଁ, ଆଉ ତା ସେ ଗୋଟେ କେସ୍ ବ୍ୟତୀତ ଆଉ ଅନ୍ୟ କୌଣସି କେସ୍ ନାହିଁ, ଯାହା ତା'ର ଷ୍ଟେଟମେଣ୍ଟ ମୁଁ ନେଇଥିଲି। ଯେ ଆପଣ କ'ଣ ଆସେସମେଣ୍ଟ କରି କହୁଛନ୍ତି ଯେ ସିଏ ଆଣ୍ଟିସୋସିଆ ଯେଉଁ ଟେରୋରିଷ୍ଟ ଆକ୍ଟିଭିଟିଜରେ ଇନଭଲ୍ଭ ନାହାନ୍ତି ବୋଲି? ସେ ସମ୍ବନ୍ଧୀୟ କୌଣସି ପେପର ବର୍ତ୍ତମାନ ଯାକ ଏଷ୍ଟେପ୍ ଦେଇନାହାନ୍ତି। ଆଜି ତାଙ୍କର ବେଲ୍ ହେବ ନା? ବେଲ୍ ହେବାର ନାହିଁ, ତାଙ୍କୁ CD ମଗା ହେଇଛି, ବେଲ୍ ପାଇଁ କୌଣସି ପ୍ରେୟାର ବି କରାଯାଇନି ମୋ ତରଫରୁ। ଯେ ଏଇଠୁ ସେ କୁଆଡ଼େ ଯିବେ ବର୍ତ୍ତମାନ? ଏଇଠୁ ଜେଲ୍ ଯିବେ, ରଗଡ଼ି। କେଉଁ ଜେଲ୍? ରଗଡ଼ି।